ବିଜୟ ଆଇକ୍ୟୁ ନୂଆ ଭିଡିଓ ଦେଖିବା ପାଇଁ ଆମକୁ ସବସ୍କ୍ରାଇବ କରନ୍ତୁ। ଆଜିର ଭିଡିଓ ଖାଲି ଭିଡିଓ ନୁହେଁ, ପୁରା ଜ୍ଞାନର ଟନିକ। ସେଥିପାଇଁ ସମୟ କାଢ଼ି ଶୁଣିବାକୁ ଆଉ ବୁଝିବାକୁ ପଡ଼ିବ। ଏହି ଭିଡିଓରେ ଡାଇନୋସର ବିଷୟରେ ଅନେକ ତଥ୍ୟ ଓ ପ୍ରଶ୍ନର ଉତ୍ତର ମିଳିପାରିବ, ଯେମିତିକା ଡାଇନୋସର ବଂଶ କେମିତି ବିଲୁପ୍ତ ହେଲା, ସବୁଠାରୁ ବଡ଼ ଡାଇନୋସରର ଆକାର କେତେ ବଡ଼ ଥିଲା, ଡାଇନୋସରର ଅବଶେଷ କେଉଁଠି ଉଦ୍ଧାର କରାଯାଇଛି, କେତେ ବର୍ଷ ପୂର୍ବରୁ ଡାଇନୋସର ବଞ୍ଚିଥିଲା, ଡାଇନୋସର ପରେ ପୃଥିବୀରେ କେଉଁ ଯୁଗର ଆରମ୍ଭ ହେଲା, ତାହା ସହିତ ଅନେକ ବିଜ୍ଞାନ ପ୍ରଦତ୍ତ ଅଜଣା ତଥ୍ୟ ମଧ୍ୟ ମିଳିବ। ଓଡ଼ିଆ ମିଡିୟମର ଛାତ୍ରଛାତ୍ରୀମାନେ ରଚନା ବା ଏସେ ପାଇଁ ଏହି ଭିଡ଼ିଓକୁ ରେଫରେନ୍ସ ଭାବେ ନେଇପାରିବେ। ବହୁତ ନୂଆ ଇଂରାଜୀ ଶବ୍ଦ ମଧ୍ୟ ଶିଖିବାକୁ ମିଳିବ। ଡାଇନୋସର ଏହି ପ୍ରକାଣ୍ଡ ଜୀବର ବିଷୟରେ ଜାଣିବାକୁ ଆମେ ସମସ୍ତେ ଆଗ୍ରହୀ। ଇଣ୍ଟରନେଟରେ ଅନେକ ଭିଡ଼ିଓ ଉପଲବ୍ଧ, ବହୁତ ଇନଫର୍ମେସନ୍ ମଧ୍ୟ ସଠିକ୍ ଭାବେ ଦିଆଯାଇ ନାହିଁ। ମୁଁ ପରିଶ୍ରମ କରି ଅନେକ ୱେବସାଇଟ୍ରୁ ଯଥାର୍ଥ ଅର୍ଥ ପ୍ରମାଣ ସହିତ ନେଇ ଏହି ଭିଡ଼ିଓକୁ ବନାଇଛି। ପ୍ରଥମ କଥା, ଡାଇନୋସର ବିଷୟରେ ଜାଣିବା ଏତେ ମହତ୍ତ୍ୱପୂର୍ଣ୍ଣ କାହିଁକି? ଏହା ବିଷୟରେ ଅଧିକ ଜାଣିବା ଦ୍ୱାରା ଆମ ପୃଥିବୀରେ କେମିତି ବହୁତ ପରିବର୍ତ୍ତନ ଘଟିଛି, ବାରମ୍ବାର ଇଭଲ୍ୟୁସନ୍ ହେଇଛି, ସେସବୁକୁ ଆମେ ମୂଳରୁ ଜାଣିପାରିବା। ପୁରୁଣା ସମୟରେ ଯେଉଁ ପ୍ରାଣୀ 18 କୋଟି ବର୍ଷ ଯାଏ ଏ ପୃଥିବୀରେ ବିଚରଣ କରୁଥିଲା, ସେ ମଧ୍ୟ ଦିନେ ବିଲୁପ୍ତ ହୋଇଗଲା। ଆମ ପ୍ରିୟ ପୃଥିବୀ କେମିତି ତିଆରି ହୋଇଥିଲା, ଏହାକୁ କିଏ ତିଆରି କରିଥିଲା, ଆଜିକୁ ପ୍ରାୟ 470 କୋଟି ବର୍ଷ ବା 4.54 ବିଲିୟନ୍ ବର୍ଷ ପୂର୍ବେ ଆମ ପୃଥିବୀର ନିର୍ମାଣ ହୋଇଥିଲା। ଦୁଃଖର କଥା, ଆମ ପୃଥିବୀ ଆଉ 50 କୋଟି ବର୍ଷ ଯାଏ ବାସଯୋଗ୍ୟ ହୋଇ ରହିବ। ଆଜି ଆମେ ଯେମିତି ରାସ୍ତା, ଜଙ୍ଗଲ, ନଦୀ, ପାହାଡ଼ ଦେଖୁଛେ, ଏ ପୃଥିବୀ ଦିନେ ସେମିତି ନଥିଲା। ବିଗ୍ ବ୍ୟାଙ୍ଗ ପରେ ସୋଲାର ନେବୁଲା ଫାଟିବା ଫଳରେ ଆଗ୍ନେୟ ଉଦ୍ଗୀରଣ ହୋଇଥିଲା। ଏ ହେଉଛି ନେବୁଲାର କାଳ୍ପନିକ ଚିତ୍ର। ପୃଥିବୀ ଏକ ଜଳନ୍ତା ଅଗ୍ନିପିଣ୍ଡ ଥିଲା। ସେହି ଅଗ୍ନିରେ କିଛି ଆଉଟର୍ ଗ୍ୟାସ୍ର ମିଶ୍ରଣ ଫଳରେ ବାୟୁମଣ୍ଡଳ ତିଆରି ହୋଇଥିଲା। ତେବେ ବାୟୁମଣ୍ଡଳରେ ଅମ୍ଳଜାନ ନଥିଲା ଓ ପରେ ପରେ ସମୁଦ୍ରର ସୃଷ୍ଟି ହେଲା। ପୃଥିବୀରେ ଜୀବନ କେମିତି ଆରମ୍ଭ ହେଲା? ପୃଥିବୀ ସୃଷ୍ଟି ହେବା ପରେ ଅନେକ କୋଟି ବର୍ଷ ଯାଏ ଏହି ମାଟିରେ କୌଣସି ଜୀବନର ସତ୍ତା ନଥିଲା। ପୃଥିବୀର 7ଟି ମହାଦେଶ ବିଚ୍ଛିନ୍ନ ନ ହୋଇ ଏକାଠି ଥିଲେ, ଯାହାକୁ ପେଞ୍ଜିଆ ସୁପର କଣ୍ଟିନେଣ୍ଟାଲ ବୋଲି କୁହାଯାଏ, ଓ ପେଞ୍ଜିଆ ଚାରିପଟେ ଜଳଭାଗ ଘେରି ରହିଥିଲା, ଯାହାର ନାମ ପାଥାଲାସ କୁହାଯାଏ। ପାଖାପାଖି 54 କୋଟି ବର୍ଷ ପୂର୍ବେ ପେଲିଓଜୋଇକ୍ ଯୁଗର ଆରମ୍ଭ ହେଲା, ଯାହାକୁ କେମ୍ବ୍ରିଆନ୍ ଯୁଗ ମଧ୍ୟ କୁହାଯାଏ। ଏହି ଯୁଗରେ ଏକକୋଷୀ ଏବଂ ବହୁକୋଷୀ ପ୍ରାଣୀ ଜନ୍ମ ନେଲେ, ଯେଉଁମାନେ ସାମୁଦ୍ରିକ ଜଳରେ ବଞ୍ଚୁଥିଲେ, ଆଉ ସେତେବେଳେ ସମୁଦ୍ରର ଜଳ ଅପେକ୍ଷାକୃତ ଗରମ ଥିଲା। ଚନ୍ଦ୍ରମା ଅଧିକ ଉଜ୍ଜଳ ଆଉ ବଡ଼ ଦେଖାଯାଉଥିଲା। ଏହି ଯୁଗର ସରିବା ପରେ ଆଜିକୁ ପ୍ରାୟ 30 କୋଟି ବର୍ଷ ପୂର୍ବେ ପର୍ମିଅନ୍ ଯୁଗର ଆରମ୍ଭ ହେଲା। ଏହି ନାମକରଣ 1841ରେ ଜିଓଲୋଜିଷ୍ଟ ସାର୍ ରୋଡିକ୍ ପେର୍ମିଆ କିଙ୍ଗଡମ୍ ନାମରେ ନାମିତ କରିଥିଲେ। ଏହି ସମୟ ପେଲୋଜୋଇକ୍ ଏରାର ଶେଷ ଥିଲା ଆଉ ମେସୋଜୋଇକ୍ ଯୁଗର ଆରମ୍ଭ ଥିଲା। ଚାରିଆଡ଼େ କୋଇଲା ଆଉ ଶୁଖିଲା ପରିବେଶ ଯୋଗୁଁ ସରୀସୃପ ପ୍ରାଣୀଙ୍କୁ ବଞ୍ଚିବାକୁ ସହଜ ହେଉଥିଲା। କୌଣସି ବଡ଼ ପ୍ରାକୃତିକ ଦୁର୍ଘଟଣା ଘଟି 90% ସାମୁଦ୍ରିକ ଜୀବ ଏବଂ 70% ସ୍ଥଳ ଜୀବ ବିଲୁପ୍ତ ହୋଇଗଲେ। ଏହା ପୃଥିବୀ ଇତିହାସରେ ସବୁଠୁ ବଡ଼ ଦୁର୍ଘଟଣା ଅଟେ। ଏହି ଘଟଣା ପରେ ପର୍ମିଅନ୍ ଯୁଗର ଅନ୍ତ ଘଟାଇଲା। ଏହିଭଳି ବହୁତ ବଡ଼ ବଡ଼ ଦୁର୍ଘଟଣା ଆମ ପୃଥିବୀ ସହିତ 5 ଥର ଘଟିଛି ବୋଲି ବୈଜ୍ଞାନିକମାନେ କୁହନ୍ତି। ଏହି ଯୁଗର ଶେଷ ପରେ ବଞ୍ଚିଥିବା କିଛି ସରୀସୃପ, ବୃହତକାୟ ସରୀସୃପମାନେ ପୃଥିବୀରେ ନିଜ ଜୀବନ ବିସ୍ତାର କଲେ, ଯାହାକୁ ମିଡିଲ୍ ଲାଇଫ୍ ବା ମେସୋଜୋଇକ୍ ଯୁଗ ବୋଲି କୁହାଯାଏ। ପୃଥିବୀରେ ପ୍ରଥମ ଡାଇନୋସରର ଜନ୍ମ ଏହି 87 ଠାରୁ 25 କୋଟି ବର୍ଷ ପୂର୍ବେ ଯେଉଁ ସମୟ ଥିଲା ତାହାକୁ ରିପିଟାଇଲ୍ସ ବା ସରୀସୃପ ପିରିୟଡ୍ ବୋଲି କୁହାଯାଏ। 25 କୋଟିରୁ ପାଖାପାଖି 18 କୋଟି ବର୍ଷ ଯାଏ ଡାଇନୋସର ଏହି ପୃଥିବୀରେ କାୟା ବିସ୍ତାର କରିଥିଲେ। ଏହି ରିପିଟାଇଲ୍ସ ପିରିୟଡ୍ ମେସୋଜୋଇକ୍ ଯୁଗର ଏକ ଅଂଶ ବିଶେଷ। ମେସୋଜୋଇକ୍ର ଅର୍ଥ ହେଉଛି ମିଡିଲ୍ ଲାଇଫ୍, ଏହା ଏକ ଗ୍ରୀକ୍ ଶବ୍ଦ।
ମେସୋ ଶବ୍ଦରୁ ଆସିଛି। ଏହି ସମୟରେ କେବଳ ସରୀସୃପମାନେ ପୃଥିବୀରେ ପ୍ରାଧାନ୍ୟ ବିସ୍ତାର କରିଥିଲେ। ତେବେ କେବଳ ସରୀସୃପ ଡାଇନୋସର ହିଁ ଥିଲେ, ପକ୍ଷୀ ଡାଇନୋସର ନଥିଲେ। ଏହି ଲମ୍ବା 18 କୋଟି ବର୍ଷକୁ ବୈଜ୍ଞାନିକମାନେ ତିନି ଭାଗରେ ବାଣ୍ଟିଛନ୍ତି। ତାହା ହେଉଛି ଟ୍ରାୟୋସିକ୍ ସମୟ, ଜୁରାସିକ୍ ସମୟ ଆଉ କ୍ରିଟେସସ୍ ସମୟ। ଆମେ ଦେଖିଥିବା ହଲିଉଡ୍ ମୁଭି ଜୁରାସିକ୍ ପାର୍କ ଜୁରାସିକ୍ ସମୟର କାଳ୍ପନିକ ପରିଛବି ଅଟେ। ବୁଦ୍ଧିମାନ ମନୁଷ୍ୟ ହୋମୋ ସପିଅନ୍ସ ଜନ୍ମର ବହୁତ କୋଟି ବର୍ଷ ପୂର୍ବରୁ ଡାଇନୋସର ବିଲୁପ୍ତ ହୋଇସାରିଥିଲା। ତେବେ ପୃଥିବୀ ପୃଷ୍ଠରେ ଜନ୍ମ ହୋଇଥିବା ପ୍ରଥମ ଡାଇନୋସରର ନାମ ନ୍ୟାସସୌରସ୍ ପରିଣ୍ଟନ୍ ରଖାଯାଇଛି। ଏହାର ଅସ୍ଥି ବିଶେଷକୁ ଆଜିର କାନାଡ଼ା ଦେଶର ଉପକୂଳରେ ପୁନରୁଦ୍ଧାର କରାଯାଇଛି। ପୃଥିବୀ ପୃଷ୍ଠରେ ଶେଷ ଡାଇନୋସରର ନାମ କ'ଣ ଥିଲା ଏବଂ ଅବଶେଷ କେଉଁଠି ମିଳିଥିଲା? ଆଫ୍ରିକାନ୍ ଟି.ରେକ୍ସ ନାମର ଏହି ଡାଇନୋସର ପୃଥିବୀର ଶେଷ ଡାଇନୋସର ଥିଲା। ଏହା 6.5 କୋଟି ବର୍ଷ ପୂର୍ବେ ବିଲୁପ୍ତ ହୋଇଥିଲା। ଏହାର ଅବଶେଷକୁ ଆଫ୍ରିକାନ୍ ଦେଶ ମୋରକୋର ନର୍ଦର୍ନ ସାଇଟ୍ରୁ ଏକ ଫସ୍ଫେଟ୍ ଖଣିରୁ ଆବିଷ୍କାର କରାଯାଇଛି। ଡାଇନୋସର ବିଲୁପ୍ତ କେମିତି ହେଲା? ମେସୋଜୋଇକ୍ ଯୁଗରେ ଆମ ପୃଥିବୀ ଏବେଠାରୁ ଅଧିକ ଗରମ ଥିଲା। ଏହି ଗରମ ବାତାବରଣ ଆଉ ପରିବେଶରେ ଡାଇନୋସର ପ୍ରଜାତି ବହୁତ ଉନ୍ନତି କରିବା ସହିତ ପୃଥିବୀକୁ ଡୋମିନେଟ୍ କରୁଥିଲେ। ହଠାତ୍ ପୃଥିବୀରେ ଏକ ଘଟଣାକ୍ରମେ ପରିବେଶ ଥଣ୍ଡା ହୋଇଗଲା। ସୂର୍ଯ୍ୟକିରଣ ଅଭାବରୁ ପରିବେଶ ଅନ୍ଧାର ରହିଲା, ବୃକ୍ଷ ଜଙ୍ଗଲ ଇତ୍ୟାଦି ମରିଗଲେ, ଖାଦ୍ୟର ଘୋର ଅଭାବ ରହିଲା। ଏବେକାର କିଛି ଆଧୁନିକ ପକ୍ଷୀ ପ୍ରଜାତିକୁ ଛାଡ଼ି ପାଖାପାଖି ସେ ସମୟର ତିନି ଭାଗ ଜୀବ ଜନ୍ତୁ ଉଦ୍ଭିଦ ଲୋପ ପାଇଗଲେ ଏବଂ ତା ସହିତ ସରିଗଲା ଡାଇନୋସର ଯୁଗ। କ'ଣ ସତରେ ଉଲ୍କାପାତ ପୃଥିବୀକୁ ଧକ୍କା ଦେଇଥିଲା, ଯାହା ପୃଥିବୀକୁ ଥଣ୍ଡା କରିବା ସହିତ ଏକ ବଡ଼ ପ୍ରଜାତି ଡାଇନୋସର ଭଳି ଜୀବର ବିଲୁପ୍ତ କରାଇଲା ଓ ପୃଥିବୀରୁ ତିନି ଭାଗ ଜୀବଜନ୍ତୁ ସଂହାର କରିଥିଲା? ହଁ, ଏହା ସତ। ଆମ ବିଶ୍ୱବ୍ରହ୍ମାଣ୍ଡରେ ସବୁକିଛି ଚଳଚଞ୍ଚଳ। ପୃଥିବୀ ସୂର୍ଯ୍ୟ ଚାରିପଟେ, ଚନ୍ଦ୍ର ପୃଥିବୀ ଚାରିପଟେ, ସୂର୍ଯ୍ୟ ସମେତ ଆମ ସୌରମଣ୍ଡଳ କ୍ଲଷ୍ଟର ଚାରିପଟେ, ଅନେକ କ୍ଲଷ୍ଟର ଗାଲାକ୍ସି ଚାରିପଟେ ଏବଂ ଅନେକ ଗାଲାକ୍ସି ତାରାମଣ୍ଡଳ ଏ ବ୍ରହ୍ମାଣ୍ଡରେ ପରସ୍ପରକୁ ଚକ୍କର କାଟୁଛନ୍ତି ଆଉ ଗତିଶୀଳ। ସେହିଭଳି ବଡ଼ ବଡ଼ ପଥର ଖଣ୍ଡ ବା ଆଷ୍ଟ୍ରଏଡ୍ ମଧ୍ୟ ଉଡ଼ି ବୁଲୁଛନ୍ତି ଅନ୍ତରୀକ୍ଷରେ। ଆମ ପୃଥିବୀ 1 ସେକେଣ୍ଡ ପିଛା 30 କିଲୋମିଟର ବେଗରେ ଗତି କରୁଛି। କୁହାଯାଏ ଯେ 6.5 କୋଟି ବର୍ଷ ପୂର୍ବେ ଏକ ବଡ଼ ଉଲ୍କା ଯାହାର ଆକାର 11-80 କିଲୋମିଟର ଥିଲା ତାହା ପୃଥିବୀକୁ ଧକ୍କା ଦେଇଥିଲା। ଏହାକୁ ଦ କ୍ରେଟେସିୟସ୍ ପେଲୋଜେନ୍ ଇଭେଣ୍ଟ କହନ୍ତି, ସର୍ଟ ଫର୍ମରେ K-PG, ଯାହା ଏବେ ଆମେରିକା ଦେଶର ମେକ୍ସିକୋ ପ୍ରଦେଶଠାରେ ଚିକ୍ସ ଇଲବ୍ ଜାଗାରେ ଧକ୍କା ଦେଇଥିବାର ପ୍ରମାଣ ମିଳେ ଓ ଏହା ମଧ୍ୟ ଚିକ୍ସ ଇଲବ୍ କ୍ରାଟର ନାମରେ ପରିଚିତ। ଏହି ଇଭେଣ୍ଟ ପୃଥିବୀ ସାଥେ ଉଲ୍କା ଧକ୍କା ଦେବାର ତୃତୀୟତମ ବଡ଼ ଘଟଣା ଥିଲା। ଏହି ଉଲ୍କାର ଧକ୍କା ଫଳରେ ଭୂପୃଷ୍ଠର ଧୂଳିକଣା ଓ ଜଳୀୟ ବାଷ୍ପ ସବୁ ବିଚ୍ଛୁରିତ ହୋଇ ଉପରକୁ ଉଠିଗଲା। ଯେମିତି ଆମେ ଟେକା ପକାଇଲେ ପାଣି ବିଚ୍ଛୁରିତ ହୋଇଯାଏ, ଠିକ୍ ସେହିପରି ଘଟିଥିଲା। ଫଳରେ ଅନେକ ଦିନ ଯାଏ ସୂର୍ଯ୍ୟ କିରଣ ଭୂପୃଷ୍ଠରେ ଠିକ୍ରେ ପଡ଼ିପାରିଲା ନାହିଁ। ଆଲୋକ ଅଭାବରେ ଜଙ୍ଗଲ ନଷ୍ଟ ହେବା ସହିତ ପରିବେଶ ଥଣ୍ଡା ଓ ଭୟାବହ ଖାଦ୍ୟ ଅଭାବ ସମୂହ କାରଣ ପାଇଁ ଗୋଟେ ଯୁଗର ଅବସାନ ଘଟିଲା ଏବଂ ଡାଇନୋସରର ବିଲୁପ୍ତି ଘଟିଲା। ଆମ ପୃଥିବୀରେ ଆଉ କିଛି ଆଷ୍ଟ୍ରଏଡ୍ ଧକ୍କା ଦେବାର ଅଛି କି ନା ଏବେ ଜଣା ନାହିଁ। ତେବେ 13 April 2029 ଏକ ଆଷ୍ଟ୍ରଏଡ୍, ତାର ନାମ ଆପୋଫିସ୍, ପୃଥିବୀର ନିକଟତମ ହେବ ଆଉ 31,200 କିଲୋମିଟର ଦୂରରେ ପୃଥିବୀକୁ ଅତିକ୍ରମ କରିବ। ଡାଇନୋସରର ଓଜନ କେତେ ଥିଲା ଏବଂ କେଉଁ କେଉଁ ଜାଗାରୁ ଡାଇନୋସରର ସ୍କିଲଟନ୍ ମିଳିଛି? ଜୁରାସିକ୍ ସମୟର ପୃଥିବୀରେ ସବୁଠାରୁ ବଡ଼ ତୃଣଭୋଜୀ ଡାଇନୋସରର ସ୍କିଲଟନ୍ 1970 ମିଳିଥିଲା, ଯାହାର ଓଜନ 51 metric tons ଅର୍ଥାତ୍ ପାଖାପାଖି 510 quintal ବୋଲି କୁହାଯାଏ। ଅନେକ ଅବଶେଷ ଆଉ ସ୍କିଲଟନ୍ ସବୁ ଆମେରିକାର ସହରମାନଙ୍କରେ, ଯେମିତିକି ମେକ୍ସିକୋ ସିଟି, ସାଉଥ ଡାକୋଟା, ଓକ୍ଲୋମା, କୋଲରାଡୋ ଇତ୍ୟାଦି ସହରରେ ଡାଇନୋସରର ସ୍କିଲଟନ୍କୁ ପୁନରୁଦ୍ଧାର କରାଯାଇଛି। ଡାଇନୋସରର ଅଣ୍ଡା ମିଳିଛି କି? ହଁ, 1869 ଜିନ୍ ଜେକ୍ସ ପୋଜ୍ଙ୍କ ଦ୍ୱାରା ଫ୍ରାନ୍ସଠାରେ ଆବିଷ୍କାର ହୋଇଥିଲା। ସେ ଏହି ଅଣ୍ଡାକୁ ଏକ ବଡ଼
ପକ୍ଷୀର ଅଣ୍ଡା ଭାବିଥିଲେ। ତେବେ ଅନେକ ରିସର୍ଚ୍ଚ ପରେ 1923ରେ ଆମେରିକାନ ମ୍ୟୁଜିୟମ ଅଫ୍ ନ୍ୟାଚୁରାଲ ହିଷ୍ଟ୍ରି କ୍ରିଉ ଇନ୍ ମଙ୍ଗୋଲିଆ ଦ୍ୱାରା ସାଇଣ୍ଟିଫିକାଲି ରେକଗ୍ନାଇଜଡ୍ ହୋଇଥିଲା ଯେ ଏହା ହେଉଛି ଏକ ଡାଇନୋସର ଅଣ୍ଡା। ତେବେ ଶେଷରେ ଆପଣଙ୍କ ପାଇଁ ଦୁଇଟି ପ୍ରଶ୍ନ ଉତ୍ତର କମେଣ୍ଟ ବକ୍ସରେ ଦେବେ। ପ୍ରଥମ ପ୍ରଶ୍ନ ହେଉଛି, ଡାଇନୋସର ପୃଥିବୀର ସବୁଠାରୁ ବଡ଼ ଜୀବ ନା ଆଉ କିଛି ଜୀବ ବଡ଼ ଅଛନ୍ତି। ଦ୍ୱିତୀୟ ପ୍ରଶ୍ନ, ଡାଇନୋସର ଯୁଗ ପରେ ପ୍ରଥମ ମଣିଷର ରଙ୍ଗ କ'ଣ ଥିଲା, କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଥ୍ୟାଙ୍କ ୟୁ ଫର୍ ୟୋର୍ ଟାଇମ୍। ଗଡ୍ ବ୍ଲେସ୍ ୟୁ ଅଲ୍।